ପ୍ରେଜ୍ ଦ ଲର୍ଡ଼। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତଙ୍କୁ ମୁଁ ଡିକେପିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରାତ୍ରିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆଉ ସ୍ୱପ୍ନ ଏ ପ୍ରକାର ଥିଲା କି ଜଣେ ଶୁକ୍ଳ ବସ୍ତ୍ରରେ ପରିହିତ ଜଣେ ଲୋକ ମୋ ନିକଟକୁ ଆସୁଅଛି ଆଉ ମୋତେ କହୁଛି କି ବେଟା, ଜଲ୍ଦି ଚାଲ, ଆଉ ସମୟ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳେ ମୁଁ ଆଲୋଚନା କଲି କି ଏ ଶୁକ୍ଳ ବସ୍ତ୍ର ପରିହିତ ଆଉ ସେଇ ଲୋକ ଦେଖିବାକୁ ତାଙ୍କର ମୁହଁ ସୂର୍ଯ୍ୟ ପରି ତେଜମୟ ଥିଲା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ନିଦ୍ରା ଭଙ୍ଗ ହେଲା, ସେତେବେଳେ ମୁଁ ଦେଖିଲି ସେ ସ୍ୱପ୍ନକୁ। ମୁଁ ଭାବିଲି କି ଏ କି ପ୍ରକାର ସ୍ୱପ୍ନ ବୋଲିକି। ମାତ୍ର ବାଇବଲରେ ଏହା ସେତେବେଳେ ମୋତେ ମନେ ପଡ଼ିଲା ବାଇବଲର ବିଷୟ। ତ ବାଇବଲରେ ଏହା ଲେଖା ଅଛି, ଶେଷ ସମୟରେ ଯୁବାମାନେ ଦର୍ଶନ ଦେଖିବେ, ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ ଆଉ ଭାବବାଣୀ କହିବେ। ଏଇ ଯେଉଁ ବିଷୟ ବାଇବଲରେ ଲେଖାଯାଇଅଛି, ସେତେବେଳେ ମୁଁ ଜାଣିଲି ଏଇଟା ପ୍ରଭୁଙ୍କର କିଛି ଚେତନା ଆମ ପାଇଁ। ତ ସେଥିପାଇଁ ଭାବିଲି ମୁଁ ଆପଣଙ୍କୁ ମଧ୍ୟ ସେୟାର କରିଦେବି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ କମେଣ୍ଟ କରନ୍ତୁ କି ସେ ବ୍ୟକ୍ତି କିଏ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲୋକମାନେ ଜାଣିବା ଆବଶ୍ୟକ ଆଉ ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ନିକଟକୁ ଫେରିବା ଆବଶ୍ୟକ। ଅଧର୍ମକୁ ଛାଡ଼ି, ପାପକୁ ଛାଡ଼ି ଆମେ ଯେତେବେଳେ ପ୍ରଭୁଙ୍କର ଶରଣାଗତ ହେଉ, ପ୍ରଭୁ ଆମ ସମସ୍ତ ଅଧର୍ମ ପାପକୁ କ୍ଷମା କରିଦିଅନ୍ତି ଆଉ ସ୍ମରଣରେ ରଖନ୍ତି ନାହିଁ। ତ ସେଇ କ୍ଷମାଶୀଳ ପ୍ରଭୁକୁ ଆମେମାନେ ଲକ୍ଷ୍ୟ କରି ଚାଲିବା ଆଉ ଆମେମାନେ ପ୍ରଭୁଙ୍କର ସେଇ ସମୟ ଉପସ୍ଥିତ ହେଲେ ଆମମାନେ ସମସ୍ତେ ମଧ୍ୟ ପ୍ରଭୁଙ୍କର ରାଜ୍ୟକୁ ଚାଲିଯିବା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଯେତେବେଳେ ସମୟ ନାହିଁ, ଶୀଘ୍ର ଚାଲ ବୋଲିକିରି କହିଲେ, ସେତେବେଳେ ମୁଁ ଭାବିଲି କି ଏଇଟା ଶେଷ ସମୟ। ଏ ଶେଷ ସମୟରେ ଆମକୁ ଅଧିକରୁ ଅଧିକ ଜାଗ୍ରତ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ସଚେତନ ହେବା ପାଇଁ ପଡ଼ିବ। ଆମେ ଦୁନିଆ ଯୁଆଡ଼େ ଯାଉଛି ଯାଉ, ମାତ୍ର ଆମେ ପ୍ରଭୁଙ୍କର ରାସ୍ତାରେ ଆମମାନେ ଥିଲେ ହେଲା, ପ୍ରଭୁଙ୍କୁ ଲାଗିକି ରହିଲେ ହେଲା। ଯେପରି ଗୋଟେ ଗଛ ପାଖରେ ଗୋଟେ ଶାଖା ଯେପରି ଲାଗିକି ରହିଲେ ସେ ଫଳ ଫଳିପାରେ, ସେଇ ପ୍ରକାର ଆମେ ମଧ୍ୟ ପ୍ରଭୁଙ୍କର ନିକଟରେ ଲାଗିକି ରହିଲେ ଆମେ ମଧ୍ୟ ଶୈତାନର ଚାତୁରୀ ବିଦ୍ୟା ଠାରୁ ଆମମାନେ ଉଦ୍ଧାର ପାଇପାରିବା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏକ ଟପିକ୍ ନେଇକି ମୁଁ ଶୀଘ୍ର ଆସୁଅଛି, କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଏହି ଟପିକ୍ ବିଷୟରେ ମୁଁ ଅଲରେଡ଼ି ମୁଁ ବାକ୍ୟ ଅଧ୍ୟୟନ କରିସାରିଅଛି। ତ ଆପଣମାନେ ଭିଜିଟ୍ କରିବେ, ଆପଣମାନେ ଦେଖିବେ, ବହୁ ମାତ୍ରାରେ ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ। ମୁଁ ଆଶା କରୁଅଛି ଆପଣମାନେ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟକୁ ମୁଁ ପଢ଼ୁଅଛି। ଆପଣମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲୋକମାନେ ଦେଖନ୍ତୁ ଆଉ ଜାଣନ୍ତୁ କି ଏହି ଶେଷ ସମୟରେ କ'ଣ ପ୍ରଭୁ ତାଙ୍କର ଲୋକମାନଙ୍କୁ କ'ଣ ଚେତନା ଦେଉଅଛନ୍ତି, ତାହା ଆମମାନେ ଜାଣିବା। ତେବେ ଦେଖାଇବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you all.